ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ଗୋଟେ ମେଜର ହେଲ୍ଥ ଇସ୍ୟୁ ବିଷୟରେ କଥା ହେବା। କ୍ୟାନ୍ସର ଭଳିଆ ଯେଉଁ ଡିଜିଜ୍, ତା ଦେହରୁ କେମିତି ଆମେ ମୁକ୍ତି ପାଇବା। କାହିଁ ଏବେ ଯେଉଁ ପିରିୟଡ଼ ଆପଣ ଆମର ଚାଲିଛି, 7 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର ପର୍ଯ୍ୟନ୍ତ ପିତୃପକ୍ଷ ଚାଲିଛି। ଯଦି ଆମର ପୂର୍ବପୁରୁଷମାନେ, ପିତୃମାନେ ଯଦି ଶାନ୍ତି ନ ପାଇଥାନ୍ତି, ଯେମିତିକି ଆମର ଯେଉଁ ପୂଜା ପଦ୍ଧତି ଅଛି, ତାକୁ ଯଦି ଆମେ ଠିକ୍ସେ କରିନଥିବା କି କୌଣସି ବି ଉପାୟରେ ସେମାନେ ଯଦି ଶାନ୍ତି ନ ପାଇଥାନ୍ତି, କ'ଣ ହୁଏ? ଆମ ଘରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆମେ ଫେସ୍ କରୁ, କଳି ଝଗଡ଼ା ହୁଏ, ଘରେ ଶାନ୍ତି କେତେବେଳେ ରୁହେ ନା, ଆଉ କ୍ୟାନ୍ସର ଭଳିଆ ମେଜର ଡିଜିଜ୍ ମଧ୍ୟ ହୁଏ। ତେଣୁ ଆସନ୍ତୁ ଆମେ କଥା ହେବା ଯେ ପିତୃମାନଙ୍କର କ'ଣ ଉପାୟ ଆମେ କରିବା ଏଇ ପିରିୟଡ଼ ଭିତରେ, 7ରୁ 21 ତାରିଖ ଭିତରେ, ଯାହାଦ୍ୱାରା କି କ୍ୟାନ୍ସର ଭଳିଆ ମେଜର ଡିଜିଜ୍ରୁ ଆମେ ମେ ବି ରକ୍ଷା ପାଇପାରିବା। ସେମାନଙ୍କର ଆଶୀର୍ବାଦ ହେବ, ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ହେଲେ ଆମେ ସେ ଭଳିଆ ଡିଜିଜ୍ରୁ ମଧ୍ୟ ରକ୍ଷା ପାଇପାରିବା। ପ୍ରଥମେ ଆପଣ କ'ଣ କରିବେ? କିଛି ଅଟା ନେବେ, ସୋରିଷ ତେଲ ଟିକେ ନେବେ, ତାକୁ ଅଟାକୁ ଭଲକି ଚକଡ଼ିବେ, ତା ଦେହରେ ଲୁଣ ଟିକେ ପକାଇବେ ଆଉ ଗୁଜୁରାତି ପକାଇକି ଗୋଟେ ରୁଟି ବନେଇବେ। ରୁଟି ବନେଇ ସାରିଲା ପରେ ତାକୁ ଗାଈକି ନେଇକି ଖାଇବାକୁ ଦେବେ। ଲଗାତାର 3 ଦିନ ଏ ଉପାୟ କରିବେ। 21 ତାରିଖ ଭିତରେ ଆପଣ ଏଇ ଉପାୟ କରିବେ। ଗାଈକି ଯେତେବେଳେ ଆପଣ ଖାଇବାକୁ ଦେବେ, ସେତେବେଳେ ଭଗବାନଙ୍କୁ ଆଉ ଆମର ପିତୃମାନଙ୍କୁ ପ୍ରେ କରିବେ ଯେ ଆପଣଙ୍କର ଆଶୀର୍ବାଦ ହେଉ, ଆମର ଲାଇଫରେ ଯେଉଁ କ୍ୟାନ୍ସର ଭଳିଆ ମେଜର ଡିଜିଜ୍ ହେଇଛି, ତା ଦେହରୁ ଆମକୁ ରକ୍ଷା କରନ୍ତୁ। ଏଇଟା ଗଲା ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ, ଯଦି ଲଗାତାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିଛି, ଘରେ କଳି ଝଗଡ଼ା କେବେ ବି ବନ୍ଦ ହେଉନି, ଆପଣଙ୍କର ଘରେ ପିଲାମାନଙ୍କର ମ୍ୟାରେଜ୍ ହେଉନି, ବହୁତ ଡିଲେ ହେଉଛି, ସିଏ ବି ଗୋଟେ କାରଣ ହେଇପାରେ ଯେ ଆପଣ ପିତୃମାନଙ୍କର ବ୍ଲେସିଂ ନାହିଁ, ପିତୃମାନେ ଶାନ୍ତି ପାଇବେ। ତେଣୁ ସେଥିପାଇଁ ଆପଣ କ'ଣ କରିବେ? ଆପଣ କିଛି ଅଟା ନେବେ, କିଛି ଚିନି ନେବେ, ଜନ୍ଦା ହେଉ କି ପିମ୍ପୁଡ଼ି ହେଉ, ସେମାନଙ୍କୁ ମୁଠାଏ ଖାଇବାକୁ ଦେବେ। ଖାଇବାକୁ ଯେତେବେଳେ ଦେଉଛନ୍ତି, 108 ଥର "ଓମ୍ ନମୋ ଭଗବତେ ବାସୁଦେବାୟ" 108 ଥର ଚାଣ୍ଟ କରିବେ। ଏଇ ପ୍ରୋସେସ୍ ଆପଣ ସବୁଦିନ କରିପାରିବେ, କିଛି ଅସୁବିଧା ନାହିଁ। ସବୁଦିନ ଆପଣ କରନ୍ତୁ ଆଉ ସେ ଲାଇଫରେ ଆପଣଙ୍କର ବହୁତ ବ୍ଲେସିଂ ଆସିବ। ଦେଖିବେ କେମିତି ଏ ଲାଇଫରେ ଆପଣଙ୍କର ଇମ୍ପାକ୍ଟ ପଡ଼ିବ ଆଉ ତାର ବ୍ଲେସିଂ ମଧ୍ୟ ଆପଣ ପାଇବେ। ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆପଣଙ୍କର ଆସିବ। ଜୟ ଜଗନ୍ନାଥ।